ଭାଙ୍ଗିଲା ଆଦିବାସୀଙ୍କ ସ୍ୱପ୍ନ, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ମୁଖା, ସୁନ୍ଦରଗଡ଼ରୁ ମୁହଁ ମୋଡ଼ିଲା ପ୍ରକଳ୍ପ। ଭାଙ୍ଗିଗଲା ଆଦିବାସୀଙ୍କ ସ୍ୱପ୍ନ, ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ଆଦିବାସୀ ପ୍ରତି ମିଛ ପ୍ରେମ। କାମ ନ ହେବାରୁ ଜିଲ୍ଲାରୁ ଫେରିବାକୁ ବସିଛି ମହୁଆ ପ୍ରକଳ୍ପ। ଆଦିବାସୀଙ୍କ ପାଇଁ ଜଙ୍ଗଲଜାତ ଦ୍ରବ୍ୟ ମହୁଲ ଫୁଲ ସଂଗ୍ରହ କରି ସେଥିରୁ ବିଭିନ୍ନ ପ୍ରକାର ଔଷଧୀୟ ଜାତ ପଦାର୍ଥ ତିଆରି କରିବା ପାଇଁ କେନ୍ଦ୍ର ସପୁତ୍ରୀ ଯୋଜନାରେ ଆସିଥିଲା 3,10,00,000 ଟଙ୍କା। ଆଦିବାସୀଙ୍କ ଉନ୍ନତି ପାଇଁ 2019 ସେପ୍ଟେମ୍ବର ମାସରେ ଭାରତରେ ପ୍ରଥମ ଥର ପାଇଁ ମହୁଲ ପ୍ରକଳ୍ପ ଯୋଜନାରେ କେନ୍ଦ୍ର ଅନୁମୋଦନ କରିଥିଲା ଏହି ଟଙ୍କା, ଯାହାକୁ ନେଇ ସୁନ୍ଦରଗଡ଼ର ଆଦିବାସୀଙ୍କ ମନରେ ଖେଳିଯାଇଥିଲା ଖୁସିର ଲହରୀ। ସ୍ୱପ୍ନ ଥିଲା ଆଦିବାସୀ ପାଇବେ ସେମାନଙ୍କର ଉଚିତ ମୂଲ୍ୟ, କିନ୍ତୁ ସର୍ବୋପରି ନୋଡାଲ ଏଜେନ୍ସି, ବୈଷୟିକ ସଂସ୍ଥା ଏବଂ କାର୍ଯ୍ୟକାରୀ ସଂସ୍ଥା ଭାବେ ନିୟୋଜିତ ଏନ୍ଜିଓଙ୍କ ନିଜସ୍ୱ ସ୍ୱାର୍ଥ ପାଇଁ ଚାଲିଥିବା ଲଢ଼େଇରେ ବଳି ପଡ଼ିଛି ଆଦିବାସୀଙ୍କ ଏହି ପ୍ରକଳ୍ପ। ଆମର୍ କେ ସପୋର୍ଟ କରବା ଲାଗି ଗୋଟେ ଇମ୍ପ୍ଲିମେଣ୍ଟ ଏଜେନ୍ସି କହିଲେ ଗଭର୍ଣ୍ଣମେଣ୍ଟର ରୁଲ୍ରେ ଆକ୍ଚୁଆଲି ବନାବା କଥା ଏନ୍ ଜି ଓ ଇମ୍ପ୍ଲିମେଣ୍ଟ ଏଜେନ୍ସି SPV ବନାବା କଥା, କିନ୍ତୁ ଇ ପ୍ରୋଜେକ୍ଟରେ SPV ପାଇଁ ଇମ୍ପ୍ଲିମେଣ୍ଟ ଏଜେନ୍ସି ଆସିଲେ, ତାପରେ ଟେକ୍ନିକାଲ ଏଜେନ୍ସି ସେମାନେ ହେଲେ IED MSME ଗୋଟେ ଡିପାର୍ଟମେଣ୍ଟ ଅଛି, IED CEO IED ତାର ଟେକ୍ନିକାଲ ଏଜେନ୍ସି ହେଲେ, ସେମାନେ ମ୍ୟାନେଜମେଣ୍ଟ କଥା ସେମାନେ ମିସ୍ମ୍ୟାନେଜ୍ କଲେ। ଯେଉଁ ମହୁଲରୁ ତାଙ୍କର ପାଖାପାଖି 3 ମାସର ଗୁଜାରଣ ହୋଇଥାଏ, ତାଙ୍କର ଜୀବନ ଜୀବିକାରେ 3-4 ମାସର ମହୁଲରୁ ଯାହା ପାଆନ୍ତି ସେମାନେ ସେଥିରୁ ଜୀବନ ଜୀବିକା ତାଙ୍କର ଗୁଜାରଣ ହୋଇଥାଏ। ଆପଣ ଦେଖିବେ ମହାଜନମାନେ ଯିବେ, ଆଗରୁ ଋଣ ଦେଇଥିବେ ବା ଅନ୍ୟ ପଇସା ଦେଇଥିବେ, ମହୁଲକୁ ସେମାନେ 15 ଟଙ୍କା, 20 ଟଙ୍କା, 25 ଟଙ୍କା ଯେଉଁ ଦରରେ ନେଇଯାଆନ୍ତି। ଏଇଟା ଗୋଟେ ସବୁଠୁ ବଡ଼ ସମସ୍ୟା, ପ୍ରଥମ କଥା ବିକ୍ରିର ସୁଯୋଗ ନାହିଁ ତାଙ୍କ ପାଖରେ। ସୁନ୍ଦରଗଡ଼ ଜିଲ୍ଲାରେ ମହୁଲର ରହିଛି ବହୁଳ ମାତ୍ରାର ଆମଦାନୀ। କେବଳ ମହୁଲ ନୁହେଁ, ଏଠି ଭରି ରହିଛି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, ଯାହାକୁ ସଂଗ୍ରହ କରି 80% ଆଦିବାସୀ ବନବାସୀ ନିଜ ପେଟ ପୋଷନ୍ତି। ମହୁଲ ଫୁଲରୁ ତିଆରି ହୋଇପାରିବ ଔଷଧୀୟ ଗୁଣଯୁକ୍ତ କେକ୍, ଜାମ୍, ଜେଲି, ଚକୋଲେଟ୍ ଭଳି ଅନେକ ମୂଲ୍ୟଯୁକ୍ତ ପଦାର୍ଥ, ଯାହାକୁ ତିଆରି କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ବଜାରରେ ବିକ୍ରି କରୁଛନ୍ତି। କିନ୍ତୁ ଏଠି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଆଦିବାସୀମାନେ ସଂଗ୍ରହ କରୁଥିବା ମହୁଲରୁ କେବଳ ପ୍ରସ୍ତୁତ ହେଉଛି ମଦ ଏବଂ ତେଲ, ଯେଉଁଥିପାଇଁ ଉପଯୁକ୍ତ ଲାଭ ପାଇବାରୁ ବଞ୍ଚିତ ରହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ। ଆଦିବାସୀଙ୍କର ଜୀବନ ଜୀବିକାର ଗୋଟେ ବଡ଼ ମାଧ୍ୟମ ହେଉଛି ମହୁଲ ଆଉ, କିନ୍ତୁ ତା'ର ଯେଉଁ ବଜାର ବ୍ୟବସ୍ଥା, ସେମାନେ ଯେଉଁ ବିକ୍ରି କରିକି 2 ପଇସା ରୋଜଗାର କରିବେ, ସେ ବ୍ୟବସ୍ଥାଟା ପ୍ରାୟ ନାହିଁ କହିଲେ, ମାନେ ଠିକ୍ ହିସାବରେ ଠିକ୍ ଜାଗାରେ ବିକ୍ରି କରିବାର ଏବଂ ଠିକ୍ ପଇସା ପାଇବାର, ଉଚିତ ପଇସା ପାଇବାର ବ୍ୟବସ୍ଥାଟା ଏ ଯାଏଁ ହୋଇପାରିଲାନି। ତେବେ ଏଠାରେ ପ୍ରଶ୍ନ, ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାଦୁଥିବା ରାଜ୍ୟ ସରକାର କ'ଣ ପାଇଁ ମହୁଲ ପ୍ରକଳ୍ପ କରିବା ଦିଗରେ ନେଉନାହାନ୍ତି ଆବଶ୍ୟକ ପଦକ୍ଷେପ? କାହା ସ୍ୱାର୍ଥରେ ଏଠି କାମ କରୁଛନ୍ତି ସୁନ୍ଦରଗଡ଼ ପ୍ରଶାସନିକ ଅଧିକାରୀ? କାହା ସ୍ୱାର୍ଥରେ କାମ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ? ହକି ଆଳରେ କେବଳ DMF ଫଣ୍ଡକୁ ଲୁଟିବାରେ ବ୍ୟସ୍ତ ସୁନ୍ଦରଗଡ଼ ପ୍ରଶାସନ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ପପୁ ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅମୀୟ ପରିଡ଼ା, ସୁଦାମ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।